বশিষ্ঠ জীবন অতি খুশিরে দেখল ভগবান ভগবান সেইটাকে চাইলে ঠাকুরে କାହିଁକି ଆମ ଉପରେ ନାଉ ସଚୁଛ କାହିଁକି ମୋ ସୁଖର ସଂସାରକୁ ତମେ ଏମିତି ଭାବରେ ଜାଣି ପଡ଼ି ପାଉଛ ଭାଇ ଭାଉଜ এই সময়ে আমি যদি সমস্ত কাঁদিবা আরে আমার রানীর মনটা তা মନରେ দুঃখ আছে সে কি আমার দুঃখ বাঁধে গলা তো ଆଉ କଣ ଏମିତି ଏ ଦୁନିଆରେ ହଉଛି କି ଖାଲି ତମର ଏକା ହେଇଛି ନା ସେଥିପାଇଁ କାନ୍ଦିକିରି ନା ରାତି ଆଉ ଆରେ ବାବା ସପନଟା ତା ଭାଗ୍ୟରେ ନଥିଲା ସେଥିପାଇଁ ସପନଟା ତା ପାଇଁ ସପନ ହେଇ ରହିଗଲା ଛଡ଼ା ଏ ବାହାଘର ବେଦି ବନ୍ଧା ହେଇଛି ଏତେ ପଇସା ଖର୍ଚ୍ଚ ହେଇଛି ଏଇ ସବୁ ଆମର ସବୁ ଲସ୍ ତମେ ତମେ ରାନୀର ବଡ଼ ଭାଉଜ ହେଇ ଏ କଥା କହିପାରୁଛ আরে তা বড়টা মরিগলা তা মানসিক অবস্থা কম থিব সে কথাকে ন বুঝি তবে রানী বাবুকে এতে কথা কହୁଛ কল ହେଇଗଲା সে তো কিছু খারাপ করিনি ওটা কল ହେଇଗଲା বাহাঘর এতে টাকা খরচ হয়েছে মোর এতে লস হয়েছে সে পয়সা মতে কি আসুছিব ভৌণীর বড়টা মরি তুমি ভাইরা ভগানি আরে সম্পর্ক সহিত পয়সা পয়সা তোর উপর দুঃখে আরে তম ভৌণীর বাহাঘর যদি এতে চিন্তা ଅଛି যদি କାହିଁ ମୋ ଭାଇ ସହିତ ବାହାଘର କରିଦେଲ ମୋ ଭାଇ ସହିତ ଯଦି ତମେ ତମ ଭଉଣୀର ବାହାଘର କରିବ ତାହେଲେ ସେ ରାଜସୁଖ ଭୋଗ କରିବ সম্ভারি কথাবার্তা করো ও ভৌণী তুমি দলটি দিতে মারি নাই পারে সে গোটে অধা বুড়া তো সহিত মু কদাপি বিবাহ କରିପାରିବି ଟଙ୍କାଟେ ରୋଜଗାର କରିବାର ଅଭାବ ନାହିଁ ହେଲେ ଫୁଟାଣି ମାରୁଛି ଶୁଖିଲେ ଫୁଟାଣି ତମ ଭାଇ ଆଉ ଆମ ରାଣୀ ମଧ୍ୟରେ ବୟସର ତାରତମ୍ୟ ଅନେକ ତମକୁ ଟିକେ ଲାଜ ଲାଗୁନି ମୋ ଭଉଣୀ ସହିତ ତମ ବଡ଼ ଭାଇ ସାଙ୍ଗରେ ବିବାହ କଥା କହିବାକୁ ତୁମକୁ ଟିକେ ବି ଲାଜ ଲାଗୁନି କାଇଁ ଲାଜ ଲାଗିଲେ କଣ୍ଟା କରିଦବା କଣ ହାତ ଉଠେଇବ ମତେ ଏଇ ଦେଖୁଛ ତ ତମେ ଏଇଠି ଦେଖିକିରି ଠିଆ ହେଇକି ତମସା ଦେଖୁଛ ତମ ଭାଇ ମତେ ହାତ ଉଠେଇବା ପାଇଁ କହୁଛ ଦରକାର ପଡ଼ିଲେ ମୁଁ ତମକୁ ଶିଖାଇଦେବି ସଭ୍ୟତା କାହାକୁ କୁହାଯାଏ ଏଇ ଦେଖୁଛ ତ ମୁଁ ଏ ଘରେ ରହିବିନି ତମ ବଡ଼ ଭାଇ କେମିତି ମୋତେ ଅପମାନ କରୁଛନ୍ତି ଦରକାର ପଡ଼ିଲେ ଆଜି ଆଜି ଏ ଜଗନ୍ଦାସ ଗୋଟେ ବହୁ ଘରକୁ ବି ହାତ ଉଠେଇବା ପାଇଁ ପଡ଼ିବନି ପାଣିବି ଆଜି ଆଇ ରୋଜଗାର ମଧ୍ୟ ଗୋଟେ ଟଙ୍କା ତ ମିଳୁନାହିଁ ଆଜି ଦେଢ଼ଶହ ହେଇ ଭାଇ ବୋଉକୁ ହାତ ଉଠେଇବା ବି କହୁଛ ଭାଇ ତ ଖାଲି ପାଟିରେ କହିଲେ ଭାଇଙ୍କ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ମୁଁ ତମକୁ ହାତରେ ବୁଝାଇ ନାହିଁ बहुमा যদি କିଛି ଭୁଲ କରିଛି ତା ପାଇଁ ମୁଁ କ୍ଷମା ମାଗୁଛି କିନ୍ତୁ କିନ୍ତୁ ତମେ ତା ପାଇଁ ୟାକୁ କିଛି ଦଣ୍ଡ ଦେଇପାରିବ ତମେ ଏବେ ଘରୁ ଚାଲିଯିବ ଆରେ ତମେ ସବୁ ଏଇଠି ରୁହରେ କାହିଁ ଖଳିଆ କଜିଆ କରୁଛ ଭାଇ ସୁଧୁରୀ କି ମୋ ମଝିଆ ଭାଇ ଏ ମଝିଆ ଭାଇ ମୋତେ ହୋଇଠା ଚାକର ଖିଆ ବୋଲି
ଏମିତି ଏମିତି ତ ବିଧବା ବେଶ ଆମେ ଦେଖି ପାରିବୁ କେମିତି ତ ବିଧବା ବେଶ ଦେଖି ଆମେ ଖର୍ଚ୍ଚ କରିବୁ ଭାଉଜ ରାନୀ ପଛ କଥାକୁ ମା ମନେ ପକେଇ ଅତୀତକୁ ଭୁଲି ଯାଇ ତୁ ଭବିଷ୍ୟତକୁ ତୁ ଗଢ଼ି ଦେରେ ମା ମୁଁ ତ ବଡ଼ ଭାଇ ହିସାବରେ ତତେ କଥା ରଖିଲେ ମା ଦେଖିବୁ ରାନୀ ତୋ ପାଇଁ ମୁଁ ଭଲ ମୋର ଆଉ ଭଲ ଘରଟିଏ ଦେଖି ତତେ ବାବା କରିଦେବି ସେ ପଛ କଥାକୁ ଭୁଲି ଯାଅ ଭାଇ ତମେ ସିନା ଭଲ ଗୁଣ ଦେଖି ମତେ ବିବାହ କରୁଛ ହେଲେ ସପନ ଭାଇକିନା ମୁଁ କଣ ବଞ୍ଚି ପାରିବି ତାଙ୍କୁ ଭୁଲି ବିବାହ କରିପାରିବି ମୁଁ ଜମା ବିବାହ କରିପାରିବି ସାରା ଜୀବନ ଏମିତି ଅଭିଆଣୀ ହେଇ ରହିଛୁ ନା ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଏ ଘରେ ଆଉ ଛଡ଼ ସୃଷ୍ଟି ନ ହଉ ମୁଁ ଏବେ ଚାଲିଯିବି ସପନ ଭାଇଙ୍କ ଘରୁ ବରଂ ତାଙ୍କ ଘରେ ଚାକରାଣୀ ଏ ଘରେ ମୁଁ ଜମା ରହିବିନି ଜମା ରାନୀ ସବୁଦିନ ପାଇଁ ଗଲା ଟୋକିଟାର ବହକକୁ ଦେଖ ଏକା ଏକା ଘରୁ କେମିତି ଚାଲିଗଲା କାହା କଥା ବି ଟିକେ ଭାବିଲାନି କେଜାଣି କୁଆଡ଼େ ଯିବ ଏଇ ଶାଶୁ ଘରକୁ ଯିବ ନା କୋଉ ଟୋକା କୋଦାରେ ଠେଇ ଠେଇ ମୁଁ ଦେଖୁଛି ଧୀରେ ଧୀରେ କଥା କହିବା ତମେ ସୀମା ଟପି ଯାଉଛ ଭଉଣୀ ଗଲାଣି କୁଆଡ଼େ ଭାଇ ଏଠି ଚୁକାଲେ ଟାଣି ଦେଖାଉଛି ଭଉଣୀ ଗଲାଣି କୋଉ ଟୋକା କୋଦାରେ ଡାଳନାରେ ହବାକୁ ଭାଇ ଏଠି ହିକି ଯାଉଛି ପୁରା କଥା କହିବା ତମେ ସୀମା ଟପି ଯାଉଛ ଅଧିକା କଥା କହିଲେ ମୁଁ ବୁଝେଇ ଦେବି ସଭ୍ୟତା ପାଖକୁ କୁହାଯାଏ କହିଲେ ମୁଁ ସେଇଆ ହିଁ କରିବି ତମେ ଦେଢ଼ଶୁର ହୋଇ ତୁମ ସାନ ବୋଉକୁ ହାତ ଉଠେଇବା ପାଇଁ କହୁଛ ଶୁଣ ରୋହନ ମୁଁ ଏ ଘରେ ଗୋଟାଏ ମିନିଟ୍ ବି ରହିବିନି ତମେ ଯଦି ରହିବାର ଇଚ୍ଛା ଅଛି ତାହେଲେ ଏଇମାନଙ୍କ ସହିତ ତମେ ପଡ଼ିବ ମୁଁ କିନ୍ତୁ ଆଜି ଏ ଘର ଛାଡ଼ି ଚାଲିଯିବି ହଁ ଚାଲିଯିବି ଠିକ ଅଛି ନା ଚାଲ ତମେ ନବେ ରେଡି କର ଆମେ ଏ ଘର ଛାଡ଼ି ଚାଲିଯିବା ନାହିଁ ଏ ଘର ଛାଡ଼ି ତୁ କୁଆଡ଼େ ଯିବୁ ଆରେ ବା ତୁ ଏ ଘରର ପୁଅ ଆମେ ପୁରା ଗୋଟେ ମା ପେଟରୁ ଦି ଜଣ ଜନ୍ମ ହେଇଛେ ଆମ ଦେହରେ ପୁରା ଗୋଟେ ବାପର ଦିଟା ରକ୍ତଦାର ବଉଛି এই ନୂଆ ବୋହୂଟାକୁ ନେଇ ଘରେ ଘରୁ ଚାଲିଯିବୁ ରେ ତତେ ହାତ ଯୋଡୁଥିଲେ ରହ ଏ ବୋହୂ ମା ଏ ସାନ ଭାଇର ଭୁଲ ପାଇଁ ମୁଁ ବଡ଼ ହେଲେ ବି ତମକୁ ହାତ ଯୋଡ଼ି ତମରି ସାମ୍ନାରେ ତମ ସ୍ତ୍ରୀ ତମ ଭଉଣୀର ଚରିତ୍ରକୁ ଏତେ କଥା କହିଗଲା ତମକୁ ଟିକେ ବି ବାଧିଲା ଆଉ ତମ ଭାଇ ଟିକେ କଣ କହିଦେଲେ ବୋଲି ତମେ ତାଙ୍କ ଉପରକୁ ଗରମ ହଉଛ ଭାଉଜ ଆରେ ତମେ ଜିତି ପାରୁଛ ମତେ ମାର ମୁଁ ଟିକେ ବି ଆପତ୍ତି କରିନି ହେଲେ ମୋ ଏ ଭାଇ ଭାଉଜ ପ୍ରତି ତମେ ଟିକେ ସମ୍ବେଦନଶୀଳ ନା ଭୁଲ ସେ କରିଛନ୍ତି ସେ ସେଥିପାଇଁ ମୁଁ ଆଜି ଘରେ ରହିବିନି ଆଜି ରୋହନକୁ
ପାଇବେ ତୁ ସେଇ କଥା କହ। ହେଲେ ତୁ ଏ ଘର ଛାଡ଼ି ଚାଲିଯିବା କଥା କହନି। ଏ ଯମୁନା এই বহুমাকু ମୁଁ କେବେ ମୋ ଭାଇ ବୋଉ ବୋଲି ଭାବିନି। ସବୁଦିନ ମୁଁ ଭାବିଛି ମୁଁ ତାର ବାପା, ସିଏ ମୋ ଝିଅ। ଏ ମା କହ ରେ ମା, କହିଦେ ଆଜି ଏ ଘରେ ସମସ୍ତେ ଅଛନ୍ତି। କହିଦେ ରେ ମା, କହିଦେ ଗୋଟେ ଝିଅ ଆଜି ତା ବାପକୁ କି ଦଣ୍ଡ ଦେବ। ନିଜ ଭୁଲକୁ ନିଜେ କରିଛ ଯେତେବେଳେ, ନିଜ ପାଟିରେ ନିଜ ଭୁଲ ମାନୁଛ ଯେତେବେଳେ, ସେଥିପାଇଁ ମୁଁ ତମକୁ କଠୋର ଦଣ୍ଡ ଦେବି। ଦଣ୍ଡ ଦେବ ତମେ ନେଲା ତାକୁ? ସେ ବା ମୋ ଭାଇ। ସେ ତମ ଭାଇ ହଉ କି ଯିଏ ହଉଛନ୍ତି, ଭୁଲ କରିଛି ମାନେ ଦଣ୍ଡ ନିଶ୍ଚୟ ପାଇବ। ଏଇଟା ଦିନ ଆଗରୁ ମୋ ଭାଇଙ୍କର ପାଦ ଚଟା କୁକୁର। ଆଉ ଆର ଭାଇ ବୋଉ କଣ ହେଇଗଲି ଯେ ଇଏ ମୋ ମୁଣ୍ଡରେ ଚଢି ହାକିମ କରୁଛା। ତା ଛଡା ଇଏ ଏତେ ଲୋକଙ୍କ ସାମ୍ନାରେ ମତେ ଅପମାନ ଦେଇଛି, ମାନେ ମୋ ଅପମାନର ବଦଲା ମୁଁ ନେବି। ଆଉ ଇଏ ସମସ୍ତଙ୍କ ସାମ୍ନାରେ ଏଇଠି ମୋରି ସାମ୍ନାରେ କୁକୁର ହବ, କୁକୁର। ମୋରି ସାମ୍ନାରେ ମୋ ସ୍ୱାମୀ କୁକୁର ହେବେ, ଏକଥା କେମିତି ମୁଁ ସହିପାରିବି? ନାଇଁ, ତୁ ତାକୁ ଏତେ ବଡ ଦଣ୍ଡ ଦେଇନି, ଏତେ ବଡ ଦଣ୍ଡ ତାକୁ ନାଇଁ ଭାଉଜ, ଭାଉଜ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି। ମତେ ବୁଝେ ଦେବେ, କଷ୍ଟ ଦେବା କଥା ଦିଅ। ମୋର କିଛି ଆପତ୍ତି ନାହିଁ। ମୋ ବଡ ଭାଇକୁ ତମେ ଏତେ ବଡ ଶାସ୍ତି ଦିଅ। କାହିଁକି? ଯିଏ ଭୁଲ କରିଛି ତା ଦଣ୍ଡ ସିଏ ପାଇବ। ସେମିତି କେମିତି ହବ? ତାଙ୍କ ପାଇଁ ତମେ କାହିଁ ଦଣ୍ଡ ପାଇବ? ସେ ଭୁଲ କରିଛନ୍ତି ମାନେ ଏ ଦଣ୍ଡଟା ସିଏ ପାଇବା ଦରକାର। ମୁଁ ଭୁଲ କରିଛି, ମୁଁ ଆଜି ଦଣ୍ଡ ବି ପାଇବି। এই রনটাକୁ ପାଠ ପଢେଇ ଡାକ୍ତର କରିବି ବୋଲି ଜୀବନଟା ସାରା ମୂଲ ଲାଗିଛି। ପର ଘରେ କାମ କରିଛି, ୟା ପାଇଁ ମୁଁ ଗଧ ଭଳିଆ କଟିଛି। ଏ ଜୀବନ ଯଦି ୟା ସାମ୍ନା ମୁଁ ଆଜି କୁକୁର ୟା ମନଟା କଣ ଭଲ ଲାଗିବ? ଏ ମା, এই দেখো মা, ମୁଁ ଆଜି କୁକୁର ହେଲି।
ବାପାଟା ତୋ ପାଇଁ କେମିତି ବଞ୍ଚି ମରିଯାଉଛି। এই পুরা বাপার স্পন্দনটা সত্যি যেମିତି বন্ধ ହେଇଯାଉଛି। আরে সপন আরে দেখি যারে এই বুড়া বাপাটা কেমতি আখিରୁ শ্রাবণ লুহটা বହି যাও। বাবা এ বা আরে বাহ ଆପଣଙ୍କ ଘରକୁ ଚାଲି ଆସିଲି କୁହନ୍ତୁ ଆପଣଙ୍କ ଘରେ ମତେ ଆଶ୍ରୟ ଦେବେନି। আরে বা আরে সপনটা তো অধা বাট ছাড়ি আমাকে চালিগলা। তাছাড়া মা আরে তো লম্বা ভবিষ্যৎ পড়িছি সপনটা তো ফেরি পড়িবা মমতারে ভালো মা তু আও অন্য কোটি বাড়ি যা। ଆପଣ ସେମିତି କୁହନ୍ତୁନି ସେଇ କଥା ଭାଇ ଭାଉଜ କହିଲା ମାନେ ମୁଁ ଆଜି ଘର ଛାଡ଼ି ଚାଲି ଆସିଛି କେବଳ ଆପଣଙ୍କ ଭରସା ଓ ବିଶ୍ୱାସରେ ଆପଣ ମତେ ଆପଣଙ୍କ ଘରେ ଆଶ୍ରୟ ଦିଅନ୍ତୁ। ମୋ ସାରା ଜୀବନ ଏ ଘରେ ବୋହୂ ନହେଲେ ନାହିଁ ଚାକରାଣୀ ରହିବି ମତେ ଆଶ୍ରୟ ଦିଅନ୍ତୁ। ନାଇଁ ମଉସା এইটা হচ্ছে রানীর শাশু সে এইଠି ରହିବାଟା ବହୁତ ଭଲ। ତା ଛଡ଼ା ବାକି ରହିଲା ଯଦି ସେ ସୁମନର କଥା ମୁଁ ବୁଝିବି ମଉସା ଆପଣ ନାନୀକୁ ଏ ଘରେ ଟିକେ ଆଶ୍ରୟ ଦିଅନ୍ତୁ। ବାପା ଆପଣ କଣ ମତେ ଘରେ ଆଶ୍ରୟ ଦେବେନି? ওরে মা আরে আশ্রয় থাকি নিশ্চয় থাকি। আরে মো বহু যেতବେଳେ ମୋ ଘରକୁ ଆସିଛି ନିଶ୍ଚୟ ଆଶ୍ରୟ ଦେବି। ଆରେ ମା ତୁ ହଉଛି ଲକ୍ଷ୍ମୀ ଠାକୁରାଣୀ ଆରେ ଥରେ ମତେ ବାପା ବୋଲି ଡାକେ ମା। ବାପା ଆରେ ଥରେ ମତେ ବାପା ବୋଲି ଡାକ। ରାନୀ ଉପରେ ମୋର ପୁରା ଭରସା ଅଛି ମଉସା ସେ ଆପଣଙ୍କର ଏଇ ଘରକୁ ସୁନା କରିଦବ। ହେରାନି ମୁଁ ଏଥର ଆସୁଛି। ହଁ ଶୁଣ ରାନୀ ତୁ ଜମା ବ୍ୟସ୍ତ ହବୁନି ତୋର କୌଣସି ପ୍ରୋବ୍ଲେମ ହେଲେ ତୁ ମୋତେ ସାଙ୍ଗେ ସାଙ୍ଗେ ଜଣେଇବୁ। ମୁଁ ସାଙ୍ଗେ ସାଙ୍ଗେ ତୋ ପାଖକୁ ଆସିଛି ରାନୀ ତୁ ସାଙ୍ଗେ ବାପା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସୁମନକୁ ଆଉ ଏ ଘରକୁ ମୁଁ ନିଶ୍ଚୟ ସଜାଡ଼ିକି ରଖିବି। ଏ ମା আরে সে শোভন প্রতি ଟିକେ ଜଗି ଚଳିବୁ ରେ। କିଛି ଅସୁବିଧା ହବନି। ଆରେ କେତେବେଳେ ମୁଁ କୁଆଡ଼େ ଯିବି କଲ୍ କରିବି ମୁଁ ତ ଛାଡ଼ିବି ତାଠାରୁ ଜଗିକି ଚଳିବୁ। ବାପା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସେ ଦାୟିତ୍ୱଟା ହେଉଛି ମୋର। ଚାଲନ୍ତୁ ଆମେ ଘର ଭିତରକୁ ଯିବା। ଚାଲ ଚାଲ ମା କର। দিনে আখি পচারিলা লুহকু এ লুহ আরে কষ্ট তু বসে লাগুছি ହେଲେ ତୁ କାହିଁକି ବାରମ୍ବାର ଆସିବାକୁ? ଉତ୍ତରରେ ଲୁହ କହିଲା କଷ୍ଟ ସିନା ମୋତେ ଲାଗୁଛି
ଅଛୁ ବୋଲି ପରା ମୁଁ ଅଛି। ସେଇ ଅବୁଝା ଲୁହକୁ ଦିନେ ଲୁହ ପଚାରିଲା, ଏ ବନ୍ଧୁ ତମେ କୋଉଠି ଅଛ? ଏ ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ତୁମେ ଉପହାସ ମୋ ପିଠି ଥାପୁଡ଼େଇ ନେଇ ଲୁହ କହିଲା, ଏ ବନ୍ଧୁ ହରିତରେ ଦୁଃଖ ଦେଖି ଏ ଗହଳି ଭିତରେ ଦେଖି ମୁଁ ଆଉ ଜମା ରହିପାରେ। ବାସ୍ ଏତିକି କଥାରେ ମୁଁ ବୁଝିପାରିଲି ଏଇ ଲୁହ ଠିକ ମୁଁ ଏକା ଏଇ ନିର୍ଜନତାର ମରୁଭୂମିରେ ମୁଁ ଏକ ବାଟ ଖୋଜା ବାଟୋଇ। ঠিক কহিছ, কারণ তবে অছো বলি পড়া হে নিশিদ নিরব অন্ধার ভিতরে ମୁଁ ତମ ସାହାରା ପାଇ ବଞ୍ଚିଛି। ଜୀବନ ତମେ ବି ଯେମିତି ମୋ ପାଇଁ ଛଟପଟ ହଉଛ, ଆଜି ମୁଁ ବି ତମକୁ ସେତିକି ଛଟପଟ ହଉଛି। ଭାଇଙ୍କ ମାନ ସମ୍ମାନକୁ ରଖିବା ପାଇଁ, ଭାଇଙ୍କ କଥାକୁ ରଖିବାକୁ ଯାଇ ଭାଇକୁ ସିନା ମୁଁ କଥା ଦେଇଦେଲି, ହେଲେ ମୁଁ ଏବେ ବି ତମକୁ ସେତିକି ଭଲ ପାଉଛି। ସେଦିନ ଯେତିକି ଭଲ ପାଉଥିଲି, ଏବେ ବି ମୋ ମନ ମନ୍ଦିରରେ ତମକୁ ରଖି ପୂଜା କରୁଛି। ବର୍ଷେ ମାୟାବିନୀର ମାୟା ଦଳରେ ଛନ୍ଦି ହେଇ ମୁଁ ଆଉ ଛଟପଟ ହେବା ପାଇଁ ଚାହେଁ। ନାଇଁ ଜୀବନ, ମୁଁ ସତ କହୁଛି, ମୁଁ ତମକୁ ମୋ ଜୀବନଠୁ ଅଧିକ ଭଲ ପାଉଛି। ଜୀବନ, I love you, ଜୀବନ, I love you। ତମେ ଦିନେ ମୋ ପ୍ରେମିକା ଥିଲ, ସେଇ କଥା ମୁଁ ବହୁତ ଦିନରୁ ଭୁଲି ସାରିଛି। ଏବେ ତମେ ମୋ ବଡ ଭାଉଜ, ଆଉ ବଡ ଭାଉଜ ମା ସମାନ। ଏତିକି କଥା ତମକୁ ବୁଝିବାକୁ ବାକି ରହିଲା। କାହିଁକି ମତେ ବୁଝିବ, କାହିଁକି ମତେ ଲାଜ ଲାଗିବ? ଆରେ ତମେ ହଉଛ ମୋ ପ୍ରେମିକ, ମୁଁ ତମ ପ୍ରେମିକା। ମୁଁ ଦିନେ ତମକୁ ଏତେ ଭଲ ପାଉଥିଲି, ଆଉ ତମକୁ ଭଲ ପାଇ ଆଜି ମୁଁ ତମରି ପାଇଁ ଛଟପଟ ହଉଛି। ଆରେ ସେଇ ଭଲ ପାଇବା ପାଇଁ କାଲି ତମରି ବଡ ଭାଇ ସହିତ ବାହାଘର ହେଇକି ମୁଁ ତାଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖିନି। ଏଯାଏ ତାଙ୍କ ସହିତ ମୋର ବାସନ ରାତି ହେଇନି, କେବଳ ତମରି ପାଇଁ। ଜୀବନ, କେବଳ ତମରି ପାଇଁ। ମୋ ମଝିଆ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ତମେ ତାଙ୍କ ସ୍ତ୍ରୀ ହେଇଛ। ଯୋଉ ସ୍ତ୍ରୀ ନିଜ ପୁରୁଷ ସହିତ, ନିଜ ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ନ ରଖି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ, ତାକୁ କଣ କୁହାଯାଏ ଜାଣିଛ? ତାକୁ କହନ୍ତି ଗୋଟାଏ ବେଶ୍ୟା। ହଁ, ମୁଁ ଗୋଟାଏ ବେଶ୍ୟା। ତମ ମନକୁ ଯାହା ଆସୁଛି ତମେ କହିଯାଅ, ହେଲେ ତଥାପି ତମ ଭଳି ହାନ୍ସମ ପୁରୁଷକୁ ମୁଁ କୌଣସି ପରିସ୍ଥିତିରେ ବି ଛାଡ଼ିବାକୁ ଚାହେଁନି। ଆସ ଜୀବନ, ମୋ ଦେହରେ ଜଳୁଥିବା କାମନାର ନିଆଁକୁ ନିଭେଇ ଦିଅ। ଆସ ଜୀବନ।
ଆଜି ଆଜି ମୁଁ ତତେ ଏଇଠି ମାରୁ ମାରୁ ମାରିଦେବି। ହଁ ହଁ ମାରୁ ମାରୁ ମାରିଦେବି। ହେଇ! ରୋହନ, ତମେ ଜୀବନକୁ ମାରୁଛ କାହିଁକି? କଣ କରିଛି ସେ? ସେ କଣ କରିଛି? ତମ କେହ୍ଲା ଦିଅରକୁ ପଚାର ସେ କଣ କରିଛି? ଏ ଜୀବନ, କଣ ହେଇଛି? ରୋହନ ତମକୁ ମାରୁଥିଲେ କାହିଁକି? ସେ କଣ କହିବେ? ମୁଁ କହୁଛି ଶୁଣ, ତମେ ଘରେ କିଏ ନଥିଲା ବେଳେ ଏଇ ଜୀବନ ମୋ ବେଡରୁମରେ ପଶି ମୋ ପଛଆଡୁ ମତେ ଧରି ମୋ ସମ୍ବେଦନଶୀଳ ଅଙ୍ଗରେ ନିଜର ସମସ୍ତେ କରିଥିଲେ। ମୁଁ ମନା କରିବାରୁ ସେ ମତେ ଠିକ ସମୟରେ ରୋହନ ଆସିଥାନ୍ତେ ତାହେଲେ ମୁଁ କାହାକୁ ବି ମୁହଁ ଦେଖେଇବା ପାଇଁ ଆରେ ମା! ଆଜି ଏ ଘରଟାରେ ଏମିତି ହାଟ ବସିଛି କାହିଁକି? କଣ ହେଇଛି ରେ ମା? କଣ ହବ ଆଉ ଭାଇ? ଭାଇ, ଆପଣ ମତେ ଗୋଟେ କଥା କହିପାରିବେ? ମୁଁ ଚାହୁଁଛି ଆପଣ ଠିକ ନ୍ୟାୟ ବିଚାର କରନ୍ତୁ। ଆଚ୍ଛା, ଆପଣ କହିଲେ ମୁଁ ଆପଣଙ୍କ ମଝିଆ ଭାଇର ସ୍ତ୍ରୀ ନା ସାନ ଭାଇର ସ୍ତ୍ରୀ? ତୁ କେମିତିକା କଥା କହୁଛୁ ରେ ମା? କଣ ହେଇଛି? କଣ ହେଇଛି କହ? କଣ ଆଉ ହବ? ଆପଣମାନଙ୍କ ଅନୁପସ୍ଥିତିରେ ଆପଣଙ୍କ ସାନ ଭାଇ ଜୀବନ ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲେ। ମୁଁ ବେଡରୁମରେ ଡ୍ରେସ୍ ଚେଞ୍ଜ କରୁଥିଲା ବେଳେ ଆସି ପଛରୁ ଧରି ମୋ ସହିତ ରୋମାନ୍ସ କରିବା ପାଇଁ ରେଡି ହେଲେ। ମୁଁ ତାକୁ ମନା କରିବାରୁ ସେ ମୋତେ ମାରିବାର ଧମକ ଦେଲେ। ହେ ଭଗବାନ! ଏସବୁ ମିଛ। ମୋ ରୋହନକୁ ହୁଏତ ମୁଁ ଭୁଲ ବୁଝିପାରେ, ହେଲେ ମୋ ଜୀବନକୁ ମୁଁ ଛୋଟରୁ ବଡ଼ କରିଛି। ମୋ ମନ କହୁଛି ମୋ ଜୀବନ ଏତେ ବଡ଼ ଭୁଲ କେବେ ବି କରିପାରିବନି, କେବେ ବି ନୁହେଁ। ତମେ ହିଁ ତାର ମୁହଁଟା ବଢେଇ ଦେଇଛ। ସେଇଥିପାଇଁ ଆଜି ସେ ଏତେ ବଡ ଭୁଲ କରିବାକୁ ଯାଉଥିଲା। ମା ସମାନେ ଭାଉଜକୁ ବି ଖରାପ ଦୃଷ୍ଟିରେ ଦେଖିବା ପାଇଁ ପଛେଇଲାନି। ତମ ଆଖି ନିଶ୍ଚୟ ଭୁଲ ଦେଖିଛି। ଥରେ ତମ ମନକୁ ପଚାରିଲ, ଜୀବନ କଣ ଏତେ ବଡ଼ ଭୁଲ କେବେ ବି କରିପାରିବ? ଏ ଜୀବନ, ଏଇ ବହୁମା ଆଉ ଭାଇ ଯାହା କହୁଛନ୍ତି ଏଇ କଥା କଣ ସତ? ଆରେ କହ! ତତେ ବଡ ଭାଇ ହିସାବରେ ପଚାରୁଛି, ଏଇ ବହୁମା ଯାହା କହୁଛନ୍ତି ଏଇ କଥା କଣ ସତ? ଭାଇ
ଗୋଟେ ଶତ୍ରୁର ଛୁଆତି ଦେଇତା ଆଲୁ ରଚାଳିର ହଟକୁ ଦେଖି ଭାଲୁ ଡରରେ ମୁଣ୍ଡ ହଲଉଥାଏ। ଠିକ୍ ସେମିତି ଏଇ କଥାକୁ ଦେଖି ଏ ଦର୍ଶକ ସମାଜ ବାଃ କରିଥାଏ। ঠিক সেমিতি আজি তম জীবনর অবস্থা ভাই এত বড় ভুল করেছি। ওরে অসুরিতা দিবাদ ঘিরেছে তাহি রই আউ তাই খানারে যে নোনাচিব তাকু সে রক্তাক্ত করিব। এই নিরুপায় জীবনটা নিজକୁ ସତରେ ପରିଣତ କରିବାକୁ ଯାଇ ଆଜି ଏ ବିଚାରରେ ସିଏ ଗୋଟାଏ ଦୋଷୀ ପାଇକି ইয়ার প্রবন্ধটা কিছু শুনিব, কিছু গোটে বিচার করিব। সে কোন বিচার করিবে? সে তো তাଙ୍କ ଭାଇ ପ୍ରେମରେ ଏମିତି ଅନ୍ଧ ହେଇଯାଇଛନ୍ତି ଯେ ସିଏ ଏତେ ବଡ଼ କାରନାମା କଲା ତଥାପି ତାର କିଛି ବିଚାର ହବନି। ସବୁଠୁ ଭଲ ଶୁଣ କହୁଛି, ଏ ଘରେ ରହିଲେ ମୋର ସୁରକ୍ଷିତ ନାହିଁ। ସେଥିପାଇଁ ଚାଲ ଆଜି ଏ ଘର ଛାଡ଼ି ଆମେ ଚାଲିଯିବା। ଯୋଉଠି ଯୋଉଠି ମୋ ନିଜ ଘରେ ମୋ ସ୍ତ୍ରୀର ସୁରକ୍ଷିତ ନାହିଁ, ସେ ଘରେ ରହିବିନି। ଚାଲ ଟିକେ ରହିଯା ଟିକେ ଯାଇପାରି ଭୁଲ କହି କୁଳାଙ୍ଗାରଟା କରିଛି। ତମେ ଘରୁ କିଏ ଯିବ? ଏଇ କୁଳାଙ୍ଗାରଟା ଯିବ। ତା ଭୁଲ ପାଇଛନ୍ତି କିଏ ଶାସ୍ତି ପାଇବ? ଏଇ କୁଳାଙ୍ଗାରଟା ଶାସ୍ତି ପାଇବ। ତାକୁ ଆଜି ବାଡ଼ିରେ ପିଟି ତୁ ଶାସ୍ତି ପାଇବୁ। ତତେ ଆଜି ପିଟି ମୁଁ ମାରି ଦେବି। ତାକୁ ତମେ ଜେଲ ବସୂଲ କରି ତା ମନଟା କମ କରି ଦେଇଛ। ତୁମେ କଣ ତାକୁ ଗିଲବସର କରିଲ? ତମେ ଥରେ ତମ ଛାତି ଉପରେ ହାତ ରଖି କୁହ, ମୋ ଜୀବନ କଣ ପ୍ରକୃତରେ ଏତେ ବଡ଼ ଭୁଲ କରିଥିବ? ମୋ ଜୀବନଟାକୁ ବାଡ଼େଇ ବାଡ଼େଇ ଏପଟୁ ବାହାର କରିଦେଲେ। ସେ ରହିବ କୋଉଠି? ଖାଇବ କଣ? ଯିଏ ଆଜି ପର୍ଯ୍ୟନ୍ତ ନିଜ ହାତରେ ଖାଇଲି, ଭାତ କଷା ପାଖରେ ଜଗି ବସିଥାଏ, ତୁଲ ଖୁଆଇଲେ ସେ ଖାଏନି। ସେ ଆଜି ଘରୁ ଚାଲିଗଲେ କେମିତି ମୋ ଜୀବନ ଖାଇବ? କହିଲ ମୋ ଜୀବନ କଣ ଏତେ ବଡ଼ ଭୁଲ କରିଥିବ? ଶିବ ଏ ଘର ଛାଡ଼ି ଚାଲିଗଲେ ତୁ ରହିବୁ କୋଉଠି? ଏ ପାଗଳା ତୁ ଏତେ ବଡ଼ ଦୁନିଆରେ ଖାଇବୁ କଣ? ଆରେ ଭାଇ ବଢିଆ ନାଟକ କଲ ଆଉ। ଏତେ ଦର୍ଶକ ଦେଖିବା ପାଇଁ ବସିଛନ୍ତି ଆଉ ତମ ନାଟକକୁ ଆଉ। ତମେ କଣ ଭାବିଲ ଏଇଟାକୁ ଏମିତି ଦି ଚାରି ଚାପଡ଼ା ବାଡ଼େଇ ଦେଲେ ମୁଁ ତମର କଥାରେ ଫସିଯିବି? ଏଇ ଲମ୍ପଟଟା ମୋ ଇଜ୍ଜତ ଉପରେ ଆଞ୍ଚଳିଲା। ଏଇଟା ଯଦି ଏ ଘରେ ରହିବ, ଆରେ ମୁଁ ଏ ଘରେ ଗୋଟାଏ ସେକେଣ୍ଡ ବି ରହିବିନି। ସିଏ ଘରୁ ଯଦି ନ ଯାଏ ତାହେଲେ ମୁଁ ଏ ଘର ଛାଡ଼ି ଚାଲିବି।
এই শরীরে তোতে নিত রে রাতে যেতବେଳେ স্বপ্ন দেখি ডরি যাও মতে পুরা চাকুরি ধরু ଟିକେ ତାପରେ ହେଲେ ତତେ ବରାନ୍ତିତ ସବୁଲା ଏଇ ଏତେ ବଡ଼ ଦୁନିଆରେ ସିଏ ଯିବ କୋଉଠିକି ରହିବ କୋଉଠି ଖାଇବ ତମେ ଟିକେ ବଡି ବେସର କରିଦିଅ ମୁଁ ପଖାଳ ଭାତ ଖାଇବି ସେଇ କଥା ତମକୁ ମୁଁ ପରା ବହୁତ ବଡ ଘରଟା ଚଳିବ କେମିତି ଠିକ ଅଛି ମୁଁ ଆଜିଠାରୁ ଏ ଘର ଛାଡ଼ି ଚାଲି ଯାଉ ସେଇଟା ଚାଲିଗଲେ ବହୁତ ଭଲ କାରଣ ସେ ଲମ୍ପଟର ମୋ ଉପରେ ମୋ ଭଳି ସୁନ୍ଦରୀ ଉପରେ ତାର ଖରାପ ଦୃଷ୍ଟିଟା ଖରାପ ନଜର ମୋ ଉପରେ ପଡ଼ିଲାଣି ମାନେ ଏ ଘରେ ସେ ରହିଲେ ମୁଁ ଜମା ବି ସୁରକ୍ଷିତ ନୁହେଁ ତମେ ଅଧିକ କଥାବାର୍ତ୍ତା କରୁଛ ସିଏ ସେମିତିକା ପିଲା ନୁହଁ ବୁଝ ବହୁବା ଏ ଘର ତମର ଏ ଘର ଛାଡ଼ି ତମେ ଚାଲି ଯାଅ ନା ମୁଁ ଆସୁଛି ମୋ ଝିଅ ଭାଉଜ ମୁଁ ଏଇ ଘରୁ ଗଲା ପରେ ଏ ଘରେ ତମେ ଶାନ୍ତିରେ ରହିବ ଆଉ କେବେ ବି ଭାଇ ଭାଉଜ ତମକୁ ମୋ ହାତ ଯୋଡ଼ି ମୋ ବଡ଼ ଭାଇ ଭାଉଜଙ୍କ ପାଇଁ ଗୋଟାଏ ଖୁସି ଯାଉନୁ ଆଜି କଣ ଭାଷଣ ମାରୁଛୁ ଏ ପରିବାରରେ ବଡ଼ ଶାନ୍ତି ଓ ଭକ୍ତି ଦେଖା
ତୁ କୁଆଡ଼େ ଯିବୁ କୁଆଡ଼େ ଯିବୁ କୁଆଡ଼େ ଯିବୁ ତୁ ଭାଇ ପୁଣି ଥରେ ତମକୁ ଅନୁରୋଧ କରୁ ମୋ ଭାଇ ଭାଉଜକୁ କେବେ ବି ଅଣଦେଖା କରେ ଆରେ ତାଙ୍କ କଥା ତୁ ଭାଇ ଟିକେ ମନେ ପକଉ ମନେ ପକଉ ଶୁଣ ରହନ ଏଇଟା ତମ ଉପରେ ରାଗ ରଖି ମତେ ଲାଗୁଛି ଆମ ଘରେ ଯେତିକି ତମର ଡକୁମେଣ୍ଟ ଅଛି ସେ ଜରୁରୀ ଡକୁମେଣ୍ଟ କାଲି ସେ ବ୍ୟାଗରେ ପୁରେଇ ଦେଇଥିବ ସେ ବ୍ୟାଗଟାକୁ ତମେ ତାକୁ ଛଡ଼େଇ ଆଣ ସେ ବ୍ୟାଗ ଭିତରେ ଦେଖ କଣ କଣ ସେ ଚୋରି କରିକି ନେଇଛି ଦେଖା ତୋ ଭାଇ ଭାଉଜ ତମେ ସନ୍ଦେହ କରୁନୁ ମୁଁ ଦେଖି ଦେଖେଇ ଦଉନୁ ଦେଖା ସେ ବ୍ୟାଗ୍ କରୁଛି ଦେଖା ତାକୁ ମୁଁ ତ କାମଟା ତମାମ ମୁଁଟା ଭାବୁଥିଲି ତୁ ସରାଟା ହଉଛି ଗୋଟେ ଦଲାଲ ଆଜି ଦେଖୁଛି ତୁ ଖାଲି ଗୋଟେ ଦଲାଲ ନୁହେଁ ତୁ ଗୋଟେ ଭାଡୁଆ ମୋ ଖାଇ ମତେ
ଆଲୋ ମତେ ତ ଜଣେଇ ପାରିଥାନ୍ତି। ଆରେ ମୁଁ ତ ଆତ୍ମହତ୍ୟା କରିବା ପାଇଁ ଚାଲି ଆସିଥିଲି। ଆଲୋ ମୁଁ ଯାଇ ତତେ ତୋ ଘରୁ ନେଇ ଆସିଥାନ୍ତି। ତତେ ବାରମ୍ବାର କହି ମୁଁ କାହିଁକି ତତେ କଷ୍ଟ ଦେଇଥାନ୍ତି। ଆରେ ଶିବା, ମୋ ଗୋପାଳ ସହିତ ଗୋପାଳ ମୋର ବଞ୍ଚିବାର ଅଧିକାର ନାହିଁ। ସେଥିପାଇଁ ଆତ୍ମହତ୍ୟା କରିବା ପାଇଁ ମୁଁ ଚାଲି ଆସିଥିଲି। କଣ କହିଲୁ? ତୁ ନିଜ ଜୀବନଟାକୁ ଶେଷ କରିଦେବୁ? ମୁଁ ମୋ ଜୀବନଟାକୁ ଶେଷ କରିଦେବି। ଆଲୋ ତୋ ଜୀବନଟାକୁ ଶେଷ କରିଦେଲେ ତୁ କି ସୁଖ ପାଇବୁ? ତା ଛଡ଼ା ତୁ ମରିଗଲେ ତୋ ଭାଇ ଭାଉଜ ତୋ ବିନା ବଞ୍ଚି ପାରିବେ ତ? ଆଲୋ ତୋ ପାଇଁ ଅମଣିଷରୁ ମଣିଷ ହେଇଯିବ ଶିବାଟା ବଞ୍ଚି ପାରିବ ତ? ଶିବା, ମୋ ଭାଇ ଭାଉଜ କେମିତି ଅଛନ୍ତି? କୋଉଠି ଅଛନ୍ତି? ଆଲୋ ତୋ ଭାଇ ମୋ ପାଖରେ ଅଛନ୍ତି। ଆସିବା ମୁଁ ତତେ ତୋ ଭାଇ ଭାଉଜଙ୍କ କଥା କଥା ନେଇଛି। ଆଜି ମୋ ସପନର ବାର୍ଷିକ ଶ୍ରାଦ୍ଧ। ଯୋଉ ବରକୁ କାନ୍ଧରେ ମୁଁ ଶବ ହେଇ ଶ୍ମଶାନ ଯାଇଥାନ୍ତି, ଆଜି ସେଇ ପୁଅ ପାଇଁ ମୁଁ ଶାଗ ଭାତ ଭାଟି ଆଣିଛି। କି ଭାଗ୍ୟ ମୋ! ଆରେ ଏମିତି ଭାଗ୍ୟ ଆଉ କେ ବାପାକୁ ନ ମିଳୁ। ମୁଁ କଣ ଜାଣିଥିଲି ସପନଟା ଏମିତି ମତେ ଅଧା ରାସ୍ତାରେ ଠକି ଦେଇ ଚାଲିଯିବ। ଆଜି ସପନର ପ୍ରତ୍ୟକ୍ଷଟା ନିଶ୍ଚୟ ଶାଗ ଭାତ ଆଣି ଖାଇବାକୁ ଆସିବ। ତାକୁ ପଚାରିବି ମୁଁ କାହିଁକି ରେ ପୁଅ? ଆରେ କାହିଁକି ବୁଢା ବାପାଟାକୁ ଅଧା ବାଟରେ ଛାଡ଼ି ଚାଲିଗଲୁ? ହଁ ମୁଁ ଜଗିବି କି ଦେଖିବି? ଆରେ ପଚାରିବି ତାକୁ, ପଚାରିବି। ହଁ ପଚାରିବି। କେତେ ଦିନ ଏମିତି ଲୁଚି ଛୁପି ବଞ୍ଚିବି? କୋଉଠିକି ଯାଇ ହଉନି, ତା ଶାନ୍ତିରେ ରହି ହଉନି। ସମସ୍ତେ ଭାବି ନେଇଛନ୍ତି ଏଇ ସପନଟା ମରି ଯାଇଛି। ଆମ ରାନୀ ସିଏ କଣ ମତେ ଭୁଲି ଆଉ କାହାକୁ ନିଜର ଜୀବନ ସାଥୀ କରି ନେଇଯିବ? ଆମ ବାପା ଦିନ ରାତି ମୋରି କଥା ଭାବି ଭାବି ଗୁମୁରି ଗୁମୁରି ହେଇ କାନ୍ଦୁଥିବେ। ଗୁମୁରି ଗୁମୁରି ହେଇ କାନ୍ଦୁଥିବେ। ତମ ବାପା ହେଲେ ଅନ୍ଧାର ରାତିରେ ଶ୍ମଶାନ ପାଖରେ ଏମିତି ଶୋଇ ରହିଛନ୍ତି କାହିଁକି? ଆଜି ମୋର ପ୍ରଥମ ଶ୍ରାଦ୍ଧ। ସେଇଥିପାଇଁ ବାପା
ମୋ ଗାଈ। अरे लोग पर चार्ज पर केस हटी। अरे तुम हरिश्चंद्र रखा सो। अरे केस हटी। अरे अरे केस हटी। अरे किसी कहूँ से अरे के अरे के तू अरे हम पचास पूरा अरे पचास किसी कहूँ तू तब तक तुम मारू मारू भाई देगी। अरे पप पैसा तो हटा आती तो खाई दे लूं वो पोटा को बस रख दे लूं तो खाई बुढ़ा बापो कथा मने पड़ुनी मने बुढ़े बापा बहुत मने पड़े फेरी बानो मटो नहीं अब मु बंची बोली जानिले से माने मते मारी देबा बापा किए मारिबो अरे तो बापा नहीं बोलछी कोई किच्छा बनी सेमान तक किच्छ कर पाइबे कोई पाइबे तो से কথা কইবা पे हम समय नहीं बापा धीरे धीरे सकाळ पाई मत बसिलानी मते मते मो जगह को फेरीबा को दियो बापा ए तो कोड़ा घर को फेरीबुनी फेरीबुनी घर को नहीं बापा घर को फेरीबा मो पाई विपद सही सुपंदा मो विपद रो कारण मते मो जगह को फेरीबा को दियो बापा मते मो जगह को फेरीबा को दियो ए सपा अरे तू जब घर को न जीवो तारा ठीक छी अरे तो साइके मते नहीं जा रे अरे से पशुटा मते मारू मारू मारी देला ले जा तू मते नहीं बाबा नहीं अरे तुमको नहीं मु कोठी रखेबे ए सपा अरे मुझे तो गोटे चाचा बरोटा कोठी रहउची और खाउची मोर तो किसी ठीक करा अरे तुमको नहीं को कोठी रखेबे ठीक अछि अरे मते जति नहीं न पारिबो ताले थोड़े काम करि पारिबो आए तुम तो मारी दे नहीं बाबा तुमको बंचिबा को हबो बाबा तुमको बंचिबा को हबो এই নাটকৰ শেষ দৃশ্য পৰ্যন্ত तुमको बंचिबा को हबो खाली किसी समय अपेक्षा करो बापा ए अंधकार धीरे धीरे अपसरी गलानी हमको किसी समय अपेक्षा करबा
আরে কত চাই মরতে পারিনি রে একটু যা না হে বাবা ହେଲେ ମୋ ରାନୀ କୋଉଠି? ଆରେ ବିଚରା ଆମ ଘରକୁ ଆସିଥିଲା ହେଲେ ସେ ରାକ୍ଷସ ସପନ ପାଇଁ ସେଠୁ ଚଢ଼ି ପଡିଗଲା। ମୋ ରାନୀ କଣ ଏବେ ବି ମତେ ଜଗିଛି? ପରେ ଏବେ ବି ତତେ ଜଗିଛି ତାର ଏକା ଅଛି ସେ ସପନ ଛଡା ଆଉ କାହାକୁ ବିବାହ କରିବନି। ହେ ଭଗବାନ ରାନୀ ମୋ ରାନୀ ମତେ ଏବେ ବି ଅପେକ୍ଷା କରି ବିବାହ ନ କରି ମତେ ଅପେକ୍ଷା କରି କାହିଁକି କେଜାଣି ଆଜି ମୋ ରାନୀକୁ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହେ ବାପା ତମେ ଧୈର୍ଯ୍ୟ ଧର ବାପା এই ସପନଟା ନିଶ୍ଚୟ ତମ ପାଖକୁ ଫେରିବ ବାପା এই ସପନଟା ନିଶ୍ଚୟ ତମ ପାଖକୁ ତୁ ମୋତେ ଛାଡ଼ି ଯାଏ ନା ରେ ଯା